ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ହେଲ୍ଥ ସଲ୍ୟୁସନ ଚ୍ୟାନେଲକୁ। ତ ଏହାର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଥିଲି ଯେ ଆପଣ କେମିତି ନିଜର ୱେଟ୍ ଗେନ୍ କରିପାରିବେ। ଯଦି ଆପଣ ପତଳା ଅଛନ୍ତି, ତାହେଲେ ଆପଣ ଶରୀରର ଓଜନ କେମିତି ବଢେଇ ପାରିବେ। ତ ସେଇ ଭିଡ଼ିଓରେ ମୋତେ ବହୁତ ଭଲ ସପୋର୍ଟ ମିଳିଲା। ତା ସହିତ କିଛି ଭାଇ କମେଣ୍ଟ ଦେଇଛନ୍ତି, ତ ଯଦି ଆମର ଓଭର ୱେଟ୍ ହେଇଯାଇଛି, ତାହେଲେ ଆମେ ନିଜ ୱେଟ୍କୁ କେମିତି କମ୍ କରିବୁ, ଅଥବା ଆମର ଯଦି ଚର୍ବି ହେଇଯାଇଛି, ତାହେଲେ ଆମେ ଚର୍ବିକୁ କେମିତି କମ୍ କରିବୁ। କାରଣ ଓଭର ୱେଟ୍ ଅଥବା ପେଟ ବଢିବା, ଏହା ହେଉଛି ଆମ ଦେଶର ଗୋଟେ ବହୁତ ବଡ ପ୍ରୋବ୍ଲେମ। ପାଖାପାଖି 40% ଲୋକ ଆମ ଭାରତରେ ଓଭର ୱେଟ୍ର ଶିକାର ହେଇଛନ୍ତି, ଯେଉଁମାନଙ୍କର ପେଟ ବଢିଯାଇଛି, ଚର୍ବି ଅଧିକ ବଢିଯାଇଛି। ଏବଂ ଏହାର କାରଣ ହେଉଛି ଗୋଟେ ଜାଗାରେ ବସି କାମ କରିବା। ବର୍ତ୍ତମାନ ଯେଉଁମାନେ ଅଫିସରେ କାମ କରୁଛନ୍ତି, ସେମାନେ 9ରେ ଗଲେ, 4ରେ ଆସିଲେ ଅଥବା ସନ୍ଧ୍ୟାରେ ଆସିଲେ, ତ ସେମାନଙ୍କର ଅବଭିୟସଲି ପେଟ ବଢିବ, ଅବଭିୟସଲି ସେମାନଙ୍କର ଚର୍ବି ହବା କଥା ହବ। ତ ଏଇ କେସରେ ଆମେ କଣ କରିପାରିବା? ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଆୟୁର୍ବେଦିକ ଟ୍ରିକ୍ ବିଷୟରେ କହିବି, ଯାହାକୁ ଆପଣ ୟୁଜ୍ କଲା ପରେ ଆପଣ ନିଜ ପେଟ ଅଥବା ଚର୍ବି ଆରାମସେ କମେଇ ପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏହି ଭିଡ଼ିଓର ତଳେ ଦେଖାଉଥିବା ରେଡ୍ କଲର ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ତା ଡାହାଣରେ ଦେଖାଉଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି important health related video upload କରିବି, ଆପଣ ତାର ନୋଟିଫିକେସନ ପାଇପାରିବେ। ସାଧାରଣତଃ ଓଭର କୁ କମେଇବା ପାଇଁ ଆମ ପାଖରେ ତିନିଟି ଉପାୟ ଅଛି। First dieting, second workout, third ହେଉଛି ଆୟୁର୍ବେଦିକ ମେଡିସିନ। ତ ଯଦି ଆପଣ ଡାଏଟିଂ ଅଥବା ୱାର୍କଆଉଟ୍ କରିପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏ ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଛି, ଯାହାଫଳରେ ଆପଣ ନିଜର ୱେଟ୍ କମେଇ ପାରିବେ। ଫାର୍ଷ୍ଟ ପଏଣ୍ଟ ହେଲା, ଆପଣ ନିଜ ଖାଦ୍ୟରେ ଅଧିକରୁ ଅଧିକ ସବୁଜ ପନିପରିବା ଆଡ୍ କରନ୍ତୁ, ଯେମିତିକି ବିଭିନ୍ନ ପନିପରିବା ଏବଂ ଶାଗ। କାରଣ ଅଧିକରୁ ଅଧିକ ସବୁଜ ପନିପରିବା ଖାଇବା ଦ୍ୱାରା ଏହା ଆମର ୱେଟ୍ କମ୍ କରିବାରେ ବହୁତ ହେଲ୍ପ କରିଥାଏ। ତ ଚାଲନ୍ତୁ ଜାଣିବା ଆମେ ଯୋଉ ଆୟୁର୍ବେଦିକ ଡ୍ରିଙ୍କ କେମିତି ବନେଇବା। ତ ଏଇ ଆୟୁର୍ବେଦିକ ଡ୍ରିଙ୍କ ବନେଇବା ପାଇଁ ଆମକୁ ଆଠଟି ଜିନିଷ ଦରକାର: ଭୃଷଙ୍ଗ ପତ୍ର, ଧନିଆ, ଇଲାଇଚି, ଅଦା, ରସୁଣ, ପାନମଧୁରୀ, ଅଁଳା ଏବଂ ଡାଲଚିନି। ତ ଏଇ ଆଠଟି ଜିନିଷକୁ ଭଲ ଭାବେ ମନେ ରଖିଦିଅନ୍ତୁ। ତା ସହିତ ଆପଣ ଏଥିରେ ଯୋଉ ଅଁଳା ୟୁଜ୍ କରିବେ, ତ ଗୋଟା ଅଁଳା ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଗୋଟା ଅଁଳା ନ ମିଳୁଛି, ତାହେଲେ ଆପଣ ଅମଲା ପାଉଡର ୟୁଜ୍ କରିପାରନ୍ତି। ତ ଏଇ ଆୟୁର୍ବେଦିକ ଡ୍ରିଙ୍କ ବନେଇବା ପାଇଁ ପ୍ରଥମେ ଆପଣଙ୍କୁ ଗୋଟେ ବଡ ଗ୍ଲାସରେ ଗୋଟେ ଗ୍ଲାସ ପାଣି ନେବାକୁ ପଡିବ। ତ ସେ ଗୋଟେ ଗ୍ଲାସ ପାଣିକୁ ଆପଣ ଗୋଟେ ପାତ୍ରରେ ଗରମ କରନ୍ତୁ। ତ ପାଣି ଯେତେବେଳେ ଭଲସେ ଗରମ ହେଇଯିବ, ତ ଆପଣ ଏଥିରେ ଦୁଇଟି ଇଲାଇଚି ମିଶେଇ ଦିଅନ୍ତୁ। ତ ଇଲାଇଚି ପକେଇ ସାରିଲା ପରେ ଆପଣଙ୍କୁ ଅଦାକୁ ଛୋଟ ଛୋଟ ପିସରେ କାଟି ଅଧା ଚାମଚ ଅଦାକୁ ସେଇ ପାଣିରେ ପକେଇ ଦିଅନ୍ତୁ ଏବଂ ଅଦା ପକେଇ ସାରିଲା ପରେ 1 ଚାମଚ ପାନମଧୁରୀ ପକାନ୍ତୁ। ପାନମଧୁରୀ ପକେଇ ସାରିଲା ପରେ ଏଥିରେ ଆପଣଙ୍କୁ 15ରୁ 16ଟି ଭୃଷଙ୍ଗ ପତ୍ର ପକେଇବାର ଅଛି। ଭୃଷଙ୍ଗ ପତ୍ର ପକେଇ ସାରିଲା ପରେ ଏଥିରେ ଆପଣଙ୍କୁ ଦୁଇଟି ରସୁଣ ପକେଇବାର ଅଛି। ତାପରେ ଏଥିରେ ଆପଣଙ୍କୁ 6ରୁ 7ଟି ଧନିଆ ଗଛକୁ ପିସ୍ ପିସ୍ କାଟି ଏଥିରେ ପକେଇବାର ଅଛି। ତ ଧନିଆକୁ ଆପଣ ଯେତେବେଳେ ପକେଇବେ, ତା ଚେର ସହିତ ବି ପକେଇବାକୁ ପଡିବ। ହୋଲ ଧନିଆ ଗଛ, ତାର ସବୁ ପାର୍ଟ ପକେଇବାକୁ ପଡିବ, କାରଣ ଧନିଆ ଗଛର ସବୁ ପାର୍ଟ ଏଇ ଡ୍ରିଙ୍କ ପାଇଁ ବହୁତ ମୂଲ୍ୟବାନ। ତାପରେ ଆପଣଙ୍କୁ ଏଥିରେ 1 ଚାମଚ ଡାଲଚିନି ଏବଂ ଗୋଟିଏ ଅଁଳା ପକେଇ ଦିଅନ୍ତୁ। ତ ଯଦି ଆପଣଙ୍କୁ ଗୋଟା ଅଁଳା ନ ମିଳୁଛି, ତାହେଲେ ଆପଣ 1 ଚାମଚ ଆମଲା ପାଉଡର ୟୁଜ୍ କରିପାରିବେ। ତ ଏସବୁ ଜିନିଷ ପକେଇ ସାରିଲା ପରେ ଏହାକୁ ନିଆଁରେ 3ରୁ 4 ମିନିଟ ଗରମ କରନ୍ତୁ। 3ରୁ 4 ମିନିଟ ଏହାକୁ ନିଆଁରେ ବସେଇ ସାରିଲା ପରେ ତାପରେ ନିଆଁରୁ କାଢି ଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଏହି ଡ୍ରିଙ୍କ ଯେତେବେଳେ ଥଣ୍ଡା ହେଇଯିବ, ଆପଣ ଏହାକୁ ଭଲସେ ଛାଣି ଦିଅନ୍ତୁ। ତ ପାଣିକୁ ଅଲଗା କରିଦିଅନ୍ତୁ ଏବଂ ଆମେ ଯାହା ପକେଇଥିଲେ ତାକୁ ଅଲଗା କରିଦିଅନ୍ତୁ। ତ ଏହାକୁ ଛାଣି ସାରିଲା ପରେ ଆମର ଯାହା ବି ଜିନିଷ ବଳିଯିବ, ଭୃଷଙ୍ଗ ପତ୍ର ହଉ ଅଥବା ଧନିଆ ହଉ, ତ ତାପରେ ଆମେ ସେହି ସବୁ ଜିନିଷକୁ ମିକ୍ସଚରରେ ଭଲସେ ମିକ୍ସ କରି ଏକ ପେଷ୍ଟ ତିଆରି କରିଦେବା। ତାପରେ ସେହି ପେଷ୍ଟକୁ ଆମେ ଯୋଉ ପାଣି ଛାଙ୍କିଥିଲେ, ସେ ପେଷ୍ଟକୁ ସେହି ପାଣିରେ ମିଶେଇ ଦିଅନ୍ତୁ। ମିଶେଇ ଭଲସେ ଗୋଳେଇ ଦିଅନ୍ତୁ। ତାପରେ ପୁଣି ସେ ପାଣିକୁ ଛାଣି ଦିଅନ୍ତୁ। ତ ଏଥର ଛାଣି ସାରିଲା ପରେ ବାକି ଯାହା ବି ଅଦରକାରୀ ଜିନିଷ ରହିବ, ତାକୁ ଫୋପାଡ଼ି ଦିଅନ୍ତୁ ଏବଂ ସେହି ପାଣିକୁ ଆପଣ ପିଇପାରିବେ। ତ ବେସିକାଲି ଏହାକୁ ଆମକୁ ଦୁଇଥର ଛାଙ୍କିବାର ଅଛି, କାରଣ ଫାଷ୍ଟ ଥର ଛାଙ୍କିଲା ପରେ ଆମର ଯାହା ବି ଜିନିଷ ସବୁ ପକେଇଥିଲେ, ସେ ସବୁ ବଳିଯିବ। ତେଣୁକରି ତାପରେ ଆଉ ଥରେ ପେଷ୍ଟ ତିଆରି କରି ତାକୁ ପୁଣି ମିଶେଇବାର ଅଛି। ତ ଏସବୁ କରିସାରିଲା ପରେ ଆମର ଡ୍ରିଙ୍କ ଆମର ବନିଯିବ। ତ ଏମିତି ପ୍ରୋସେସରେ ଆପଣ ଆୟୁର୍ବେଦିକ ଡ୍ରିଙ୍କ ତିଆରି କରିପାରିବେ। ତ ଏହାକୁ ଶୁଣିଲା ପରେ ଆପଣଙ୍କୁ ଟିକେ ଲମ୍ବା ଲାଗୁଥାଇପାରେ, କିନ୍ତୁ ଯଦି ଆପଣ ଏହାକୁ ନିଜ ଘରେ କରିବେ, ତାହେଲେ ଆପଣଙ୍କୁ ଅତି ବେଶୀରେ 10ରୁ 15 ମିନିଟ ସମୟ ଲାଗିବ। ତ ତାପରେ ଚାଲନ୍ତୁ ଆମେ ଜାଣିବା ଏଇ ଡ୍ରିଙ୍କକୁ ଆମେ କେବେ ପିଇବା। ତ ଆପଣ ସକାଳ ସମୟରେ ବ୍ରେକଫାଷ୍ଟର ଦେଢ଼ ଘଣ୍ଟା ପରେ ଏହି ଡ୍ରିଙ୍କକୁ ପିଇପାରିବେ। ତ ଏ ତ ରହିଲା ଡ୍ରିଙ୍କ। ତ ଚାଲନ୍ତୁ ଜାଣିବା ଡ୍ରିଙ୍କର ଫାଇଦା କ'ଣ। ଏହି ଡ୍ରିଙ୍କ ଶରୀରର ଚର୍ବି କମ କରିବା ସହିତ ଆମର ଆଖି, କେଶ ଏବଂ ଚର୍ମକୁ ସୁସ୍ଥ ରଖିଥାଏ। ତା ସହିତ ଏହି ଡ୍ରିଙ୍କକୁ ପିଇବା ଦ୍ୱାରା ଆମ ଶରୀରର କୋଲେଷ୍ଟ୍ରଲ ଲେଭେଲ କମ ରହିଥାଏ। ତା ସହିତ ଯଦି ଆପଣ ଏହି ଡ୍ରିଙ୍କକୁ କଣ୍ଟିନ୍ୟୁଅସଲି ଗୋଟିଏ ମାସ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏହାର ଫରକ ଅନୁଭବ କରିପାରିବେ। ତା ସହିତ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଏହି ଡ୍ରିଙ୍କକୁ କେବଳ ସକାଳ ଟାଇମରେ ପିଇବାର ଅଛି। ରାତି ଟାଇମରେ ଏହି ଡ୍ରିଙ୍କକୁ ଭୁଲରେ ବି ପିଅନ୍ତୁ ନାହିଁ। ତା ସହିତ ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଏହି ଡ୍ରିଙ୍କକୁ ୟୁଜ୍ କରୁଥିବା ସମୟରେ ଆପଣଙ୍କୁ ଜଙ୍କ ଫୁଡ ଏବଂ ଅଏଲ ଫୁଡ ଠାରୁ ଦୂରେଇ ରହିବାର ଅଛି, ଯେମିତିକି କୁରକୁରେ, ଫାଷ୍ଟ ଫୁଡ ଆଦି ଠାରୁ ଦୂରେଇ ରୁହନ୍ତୁ। ଏବଂ ଏହି ଡ୍ରିଙ୍କକୁ ତିଆରି କରିବା ପାଇଁ ଆପଣଙ୍କୁ ବହୁତ କମ ପଇସା ଖର୍ଚ୍ଚ ହେବ। ତ ଯଦି ଆପଣଙ୍କର ୱେଟ୍ ବହୁତ ଅଧିକ ହେଇଯାଇଛି ଅଥବା ଆପଣଙ୍କ ପେଟ ବହୁତ ବଢିଯାଇଛି, ତାହେଲେ ଆପଣ ଏହି ଡ୍ରିଙ୍କ ଆଜିଠାରୁ ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ଭିଡିଓ ଭଲ ଲାଗିଲେ ଭିଡିଓକୁ ଲାଇକ୍ କରନ୍ତୁ। ତ ଯଦି ଆପଣ ଏହି ଭିଡିଓ ମାଧ୍ୟମରେ କିଛି ବି ଉପକୃତ ହେଲେ, ତାହେଲେ ଭିଡିଓକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡିଓରେ। ବାଏ।